ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆମର ଏ ସୁନୁପାଇ ପଡ଼ିଆରେ ଆଜି ଖେଳ ହେଉଥିଲା। ତ ଖେଳ ସରିଲାଣି, ଆମେ ଏବେ ବସିଛୁ ସବୁ। ଏଇଠି ଗୋଟେ ମିଟିଂ ହେଉଛି ଯେ ପଡ଼ିଆ କାମ କେମିତି ହେବ ବୋଲି। ଏଠି ଆମ ସୁବୁ ବାବୁ ଅଛନ୍ତି। ସୁବୁ, ଗୋଟେ ଗୀତ ବୋଲିଦେଲ। ଇଏ ବହୁତ ବଢ଼ିଆ ଗୀତ ବୋଲନ୍ତି। ଏ ଡନ୍ ବାବୁ ଅଛନ୍ତି, ଡନ୍। ଇଏ ଭଲ ବୋଲିଂ କରେ, ଭଲ ବ୍ୟାଟିଂ କରେ, କିନ୍ତୁ ଏବେ ଖେଳି ପାରୁନି। ଏଠି ଆମ ସ୍ୱାଧୀନ ଅଛି। ଇଏ ଆମର କ'ଣ କରେ? ଓପନର ବୋଲର। ତେଜରେ ବୋଲିଂ କରିବେ କିନ୍ତୁ ମାଡ଼ ଖାଇବେ ପ୍ରବଳ। ଇଏ ଅଛନ୍ତି। ଇଏ ଆମର ପଙ୍କଜ, ଶିଶୁ ମନ୍ଦିରରେ ପଢ଼ୁଛି। ଭଲ ପିଲାଟେ, ପାଠ ନାହିଁ ଏତେ କିନ୍ତୁ ଭଲ ପିଲା। ଆଉ କିଏ? ଇଏ ଅଛି ରାହୁଲ। ଇଏ ଆମର ଫାଷ୍ଟ ବ୍ୟାଟ୍ସମ୍ୟାନ୍ ରାହୁଲ। ଆଉ ସେଠି ତ ଅଛନ୍ତି ଏତେ ଜଣକୁ। ଜୀବନ, ଜୀବନ ଆମର ଫାଷ୍ଟ ବୋଲର। ଆଉ ତା ପାଖରେ ଅଛି ଗୁନୁ। ସିଏ ବି ବ୍ୟାଟିଂ କରେ କିନ୍ତୁ ଗେଡ଼ା ସକାଶେ ଭଲ ବି ବାଡ଼େଇ ପାରେ ନା। ଆଉ ଆମର ଏ ସୁନୁପାଇ ଗ୍ରାଉଣ୍ଡ ଦେଖିପାରୁଥିବେ, ବଡ଼ ବଡ଼ ପଡ଼ିଆଟେ ଏଟା ଅଛି। ଏ ପଡ଼ିଆ କାମ ଫାମ ହେଉନି। ଗାଈ ବି ଚରି ଚରି ପୁରା ତାକୁ ଚରା ଫିଲ୍ଡ କରିସାରିଲେଣି। ଏଠି ତ କିଏ ଖେଳୁନାହାନ୍ତି। ଖେଳୁଛନ୍ତି ଯିଏ, ଯଦି ଖେଳିବାକୁ ଆସିବ ଗୋଡ଼ ମୋଡ଼ି ହେବ ଆଉ ବେକ ବି ବେଳେବେଳେ ମୋଡ଼ି ହେଇଯାଇପାରେ। ମୃତ୍ୟୁବରଣ କଲେ କିଛି ତ ନାହିଁ ଏଠି ସହାୟତା, ସେ ମରିବ। ଆଉ ଏଠି ଖେଳିବାର କୌଣସି ଚାନ୍ସ ନାହିଁ। ଦେଖିପାରୁଥିବେ, ପଡ଼ିଆର ଅବସ୍ଥା ହିଁ ନାହିଁ। ଆମେ ଯାଉ ଏଇଠି ଖେଳିବା। ଆଉ ଏଇ ଷେଣ୍ଢ ଫଣ୍ଡ ବୁଲୁଛନ୍ତି। ଜଣେ ହେଇ କାଲି କାଲି ଜଣେ ଖେଳୁଥିଲା, କ୍ୟାଚ୍ ଧରିବାକୁ ଉପରକୁ ଅନେକ ଅନେକ ଯାଇଛି, ଦେଖିଲା ଷେଣ୍ଢ ତାକୁ ପଛରେ ଗୋଟା ଭୁଷା ପକେଇଲା। ଏ ସେଇଆ ପଡ଼ିଆ। ଆଉ ସେ କର ଦେଖିବେ, ଷେଣ୍ଢ ହେଇ ମୁଁ ଦେଖେଇ ପାରିବି। ଦେଖନ୍ତୁ, ଷେଣ୍ଢ ଲଢ଼େଇ ହେଉଛି, ଦୁଇଟା ଷେଣ୍ଢ। ସେ ସବୁଦିନ ସେମିତି ଲଢ଼େଇ ଟିକେ ଟିକେ କରିବେ, ପୁଣି ଘରକୁ ପଳେଇବେ। ବେଶୀ ଲଢ଼େଇ କରନ୍ତିନି। ବେଶୀ ଲଢ଼େଇ କଲେ ତ ଶିଙ୍ଗ ଫିଙ୍ଗ ଭାଙ୍ଗିଯିବ। ସେ ଅଳ୍ପ ଅଳ୍ପ ଲଢ଼େଇ କରିକି ପଳାନ୍ତି। ଆଜି ବି ସେଇଭଳିଆ ଟିକେ କୁସ୍ତି ହେଇକି ପଳେଇବେ। ଆଉ ଏଠି ଲୋକମାନେ ଗାଈ ବାନ୍ଧି ଦେଇଛନ୍ତି। ଗାଈ ଦେଖୁଥିବେ, ସବୁ ପ୍ରକାର ଗାଈ, ନାଲି, ନୀଳ, ଧଳା, କଳା ସବୁ ଅଛି। ନୀଳ ଗାଈ କାଲି ଗୋଟେ ଚରୁଥିଲା, କାଲି ଆଜି ଆସିନି ବୋଧେ ସେ। ବ୍ଲୁ କଲର୍, ହଳଦିଆ ଗୋଟେ ଗାଈ ଚରୁଥିଲା। ଆଉ ସେ ବ୍ଲୁ କଲର୍ ଗାଈ କାଲି ବୋଧେ ଉଡ଼ିଗଲା ସେ ନା? ହଁ। ତାପରେ ଧଳା ଗାଈ ବୋଧେ ଦେଖିବାକୁ ପାଉନ। ହଁ, ଓ ଏଇ ଧଳା ଗାଈ ଗୋଟା, ଧଳା ଗାଈ ଗୋଟା ଅଛି। ବିଭିନ୍ନ ପ୍ରକାର ଗାଈ ଏଠି ଚରନ୍ତି। ଆଉ ଏଠି ଆମର ଇଏ ଗୋଟେ ଆମର ବଡ଼ ବରଗଛଟେ ଆମ ପଡ଼ିଆ ପାଖରେ ଅଛି। ଇଏ ବାତ୍ୟା ଆଗର ବରଗଛ। ବାତ୍ୟା ବୋଧେ 1999ରେ ହେଇଥିଲା ନା? 1999ରେ ହେଇଥିଲା। ଇଏ ତା ଆଗରୁ, ମାନେ 4 ବର୍ଷ 5 ବର୍ଷ ଆଗରୁ ଛୋଟଟେ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଅଛି। ମୁଁ ଭଲକି ଦେଖେଇବି, ତା ପାଖକୁ ନେଇକି ଯିବ। ଏଠି ଛୁଆ ତ ଖେଳୁଛନ୍ତି ଏଥିରେ, କିନ୍ତୁ ଏଠି ଅନୈତିକ କାମ କିଛି ହୁଏ ନା, ମାନେ ଫାଶୀ ଫାଶୀ କିଏ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ସେଥିପାଇଁ ଏଠି ଖେଳୁଛନ୍ତି ଛୁଆ, ନହେଲେ ଭୂତ ଭୂତ ବାହାରନ୍ତେ। ଏଠି ଦେଖୁଥିବେ, ବହୁତ ପୁରୁଣା ବରଗଛଟେ। ମାନେ ବାତ୍ୟା ପୂର୍ବରୁ, 4-5 ବର୍ଷ ପୂର୍ବରୁ ଏ ବରଗଛ, ନିହାତି 30-40 ବର୍ଷର ବରଗଛ। ଏଠି ହୁଙ୍କା ହେଇଥିଲା, ହୁଙ୍କା ଧୀରେ ଧୀରେ ଭାଙ୍ଗି ଯାଇଛି। ବେଳେବେଳେ ଲୋକ କୁହନ୍ତି ଯେ ରାତିରେ କୁଆଡ଼େ ଏଇ ବାଟେ ଭୂତମାନେ ଏଇ ବାଟେ ଚଢ଼ନ୍ତି ଉପରକୁ, ଏଇ ବାଟେ ଓହ୍ଲାନ୍ତି। କାହିଁକିନା କିଛି ଲୋକ ରାତିରେ ଏଇଠି ରହିଥିଲେ ଆସିକି, ବାହାର ଲୋକ, ସେଠି ଭୂତ ଆସିକି ଗୋଡ଼ ବଢ଼ଉଥିଲା ଏଠିକି ଦେଖିବ, ସେ କହିବା କଥା। ଏକରେ ସେଇ ବରଗଛଟେ, ବଡ଼ ବରଗଛ। ଏକରେ ଏଠି ଛୁଆ ରନର୍ ରନିଂ ଫନିଂ କରନ୍ତି, ଡିଫେନ୍ସ ଲାଇନ୍ ପିଲା ହାଇ ଜମ୍ପ ମାରନ୍ତି ଏଠି। ଆଉ ଏକରେ ଆମର ଆମ୍ବ ବଣ ହେଇଯାଇଛି, ଆମ୍ବ ଗଛ ସବୁ ଲଗା ହେଇଛି। ଆଉ କିଛି ଦିନ ଗଲା ପରେ ବଉଳ ଫଉଳ ହେବ, ଆମ୍ବ ପ୍ରବଳ ହେବ। କିନ୍ତୁ ଆମ୍ବ କଷିଠୁ ଟିକେ ବଡ଼ ହେଲା ଯାକେ ଛୁଆ ରଖେଇଦେବେନି, ସବୁ ଖାଇଦେବେ। ଏ ବହୁତ ଗଛ, ଆମ୍ବ ଗଛ ଲଗା ହେଇଛି ସେକରେ। ଏଠି ଚାକୁଣ୍ଡା ଗଛ, ଶ୍ମଶାନ ଅଛି ବି ଏଠି ଗୋଟେ ଶ୍ମଶାନ ଆମର। ସେକରେ ଗଲେ ପୋଲମୁହଁ ରାସ୍ତା। ମୁଁ ଆଉ ଥର ଆଉ ଗୋଟେ ଭିଡ଼ିଓରେ ଦେଖେଇଦେବି ପୋଲମୁହଁ ରାସ୍ତାକୁ କେମିତି ଯିବା। ଆମର ସେଠି ପୋଲମୁହଁ ଗୋଟେ ନଈ ଅଛି, ଜରିଆ ନଈ, ସେକରେ ମୁଁ ଦେଖେଇଦେବି। ଏକରେ ଆମର ଏଇଟା ପାଣି ପମ୍ପ ଘର। ଏଠି ପାଣି ଫାଣି ମଡ଼ା ହୁଏ ପଡ଼ିଆକୁ। ଗଛ ଫଛ ଯେଉଁ ଲଗା ହୁଏ, ସେଠି ପାଣି ଫାଣି ଦିଆ ହୁଏ। ଏକରେ ବି ଆମ୍ବ ଗଛ, ଏକରେ ବିଭିନ୍ନ ପ୍ରକାର ଗଛ। ଆଉ କିଛି ଦିନ ଗଲା ପରେ ଏଠି ବୋଧେ ବଣ ହେଇଯିବ ବୋଧେ, ପୁରା ଆମ୍ବ ଗଛର ବଣ। ଏକରେ ଗାଈ ଫାଇ ବନ୍ଧା ହେଇଛନ୍ତି। ଏ ଛୁଆ ଖେଳୁଛନ୍ତି ଏଠି। ଏଠି ଦୌଡ଼ିବେ ନା। ଏ ଡନ୍ ଦୌଡ଼ୁ, ଡନ୍ ଦୌଡ଼ୁ। ଏଇ ଆମର ଆ 10 ଫୁଟ ଖଣ୍ଡେ ମାରିଦେଲୁ। ଏ 15 ଫୁଟ ହେଇଗଲା। 15 ଫୁଟ, 40, 40 ଫୁଟ ମାରିଛି ପଙ୍କଜ। 40 ଫୁଟ ମାରିଛି ଲଙ୍ଗ ଜମ୍ପ। ଏଇନା ପୁଣି ଥରେ ଡେଇଁବ। ହଁ, ଡନ୍ ଡନ୍ ଦୌଡ଼ିଆ। ଏଇ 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 ଏଇ, ହଁ ହଁ, ବଢ଼ିଆ ହେଉଛି। ଆଉ ଏ ସ୍କୁଲ ଖେଳରେ ଇଏ ଫାଷ୍ଟ ହେବ ବୋଧେ ଇଏ। ହଁ, ଦୌଡ଼। ଏ ସେକେଣ୍ଡ ରେ ଭାଇ, ତୁ ଆଉ ଟିକେ ଆଗକୁ ଡେଇଁ ପାରିଲୁନି। ଡନ୍ ଆଗକୁ କିଏ ଡେଇଁ ପାରିବେ? ଡନ୍ ମେନ୍। ଏଇ ଡନ୍, ଡନ୍ ଦେଖ, 40 ଫୁଟ ମାରିବ। ଏ